ଘଣ୍ଟ ହୁଳହୁଳି ଶବ୍ଦ ଶୁଣି ବାହାରକୁ ଆସୁଛନ୍ତି ଭଗବାନ। ଗଛ କୋରଡ଼ରେ ରହୁଛନ୍ତି ଜୀବନ୍ତ ଠାକୁର। କଥାଟି ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ପ୍ରକୃତରେ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ। ଓଡ଼ିଶାର ପାଞ୍ଚଟି ରତ୍ନବଟ ମଧ୍ୟରେ ପାରାଦୀପ ନେହୁରୁ ବଙ୍ଗଳା ନିକଟସ୍ଥ ହେଲିପ୍ୟାଡ୍ ନିକଟବର୍ତ୍ତୀ ଜଙ୍ଗଲ ମଧ୍ୟରେ ଥିବା ରତ୍ନବଟ ଅନ୍ୟତମ, ଯାହାର ଅଲୌକିକ ବିରଳ ଘଟଣା ପାଇଁ ଏବେ ସେ ଚର୍ଚ୍ଚାକୁ ଆସିଛି। ରତ୍ନବଟର ସବୁଠୁ ଆଶ୍ଚର୍ଯ୍ୟକର ଘଟଣା ଯାହା ଆଜି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ ବି କରୁଛି, ତାହା ହେଉଛି ଏହି ରତ୍ନବଟରେ ଚଳନ୍ତି ଭଗବାନ ବାସ କରୁଛନ୍ତି। ଏହାସହ ଏକ ପ୍ରକାର କହିବାକୁ ଗଲେ ଜୀବନ୍ତ ହେଲେ ବି ଅଦୃଶ୍ୟ ଭଗବାନ, କାରଣ ଘଣ୍ଟ ହୁଳହୁଳି ଶବ୍ଦ ଶୁଣିଲେ ରତ୍ନବଟ ମୂଳ କରୋଡ଼ରୁ ଜୀବନ୍ତ ଶଙ୍ଖ ବାହାରକୁ ଆସି ପ୍ରସାଦ ଗ୍ରହଣ କରିଥାନ୍ତି, ପରେ ପୁଣି ନିଜ ସ୍ଥାନକୁ ଫେରିଯିବା ଦୃଶ୍ୟଟି ଭକ୍ତଙ୍କ ମଧ୍ୟରେ କୌତୂହଳ ସୃଷ୍ଟି କରୁଛି। ଏଠି ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି 2003 ମସିହାରେ ମୋ ଗାଡ଼ି ଏଠି ଏକ୍ସିଡେଣ୍ଟ ହୋଇଥିଲା। ଏକ୍ସିଡେଣ୍ଟ ହେବା ପରେ ମୁଁ କୈଳାସ ବାବାଙ୍କ ସହିତ ଭିତରକୁ ଆସିଲି। ଏଠି ରତ୍ନବଟ ବୋଲି ମୁଁ ଗୋଟିଏ ବଟ ଜାଣିପାରିଲି। ଏହାପରେ ଆମର ଓଡ଼ିଶାରେ 5ଟି ବଟ ଅଛି, ରତ୍ନବଟକୁ ନେଇକି ଓଡ଼ିଶାରେ 5ଟି ବଟ ଅଛି, ପାରାଦୀପରେ 2ଟା ବଟ। ଇଏ ହେଉଛି ପରାଶର ମୁନିଙ୍କ କ୍ଷେତ୍ର। ଆମର ବିଜୁବାବୁ ଆକୁ ଯେତେବେଳେ ପାରାଦୀପ ପୋର୍ଟ ବନେଇଲେ ସେବେଠାରୁ ଇଏ ପାରାଦୀପ ହୋଇଛି, କିନ୍ତୁ ଇଏ ଥିଲା ବହୁତ ପୁରୁଣା ବଟ। ଏହା ନାଁ ଥିଲା ପରାଶର ମୁନିଙ୍କ କ୍ଷେତ୍ର। 5ଟି ବଟ ଭିତରେ ରତ୍ନବଟ, ଉଦୟବଟ, ଛତିଆ ବଟ, ଯାଜପୁର ବାଞ୍ଛା ବଟ, ପୁରୀ କଳ୍ପବଟ। ଇଏ ଗୋଟେ ଆଧ୍ୟାତ୍ମିକ ସ୍ଥଳୀ, କିନ୍ତୁ ବଟ ଉପରକୁ କାହାର ନଜର ନାହିଁ, ନା ପ୍ରଶାସନର ନଜର ଅଛି କିମ୍ବା ଆମର ସରକାରଙ୍କର ନଜର ଅଛି, କିଛି କାହାର ନଜର ନାହିଁ। ମୁଁ ଦୀର୍ଘ 10 ବର୍ଷ ହେବ ପ୍ରଭୁଙ୍କର ଆଶ୍ରିତ। ମୁଁ ଏ ଜାଗାକୁ ମୋର ମନ ଭିତରେ ଗୋଟେ ମୋର ବହୁତ ମୁଁ ପରିସ୍ଥିତି ବହୁତ ଖରାପରେ ଥିଲା। ମୁଁ ପ୍ରଭୁଙ୍କ କତିରେ ମୋତେ ଗୋଟେ ଲୋକ କହିଲେ ଯେ ଏଠି ରତ୍ନମଠ ଟିକେ ଯାହା ଠାକୁର ମନ୍ଦିର ପୂଜାପୂଜି କର। ମୁଁ ସେଇଠୁ ଠାକୁରଙ୍କ କତିରେ ଆସିକରି ମାନସିକ କରିକିରି ଦୁଃଖରେ ପ୍ରଭୁଙ୍କୁ ଡାକିକି ଯାଇଥିଲି, ମୋ ମାନସିକ ପୂରଣ ହୋଇଥିଲା। ଆଉ ତାପରେ ବି 5-5 ଥର ମୁଁ ବହୁ ଅସୁବିଧାରେ ପଡ଼ିଛି, ପ୍ରଭୁଙ୍କ କତିରେ ଆସିକି ଶଣିତ ହୋଇଛି, ମୁଁ ବହୁତ ସକ୍ସେସ୍ ହୋଇଛି। ପ୍ରଭୁ ମୋତେ ସବୁ କେସ୍ରେ ଉଦ୍ଧାର କରିଛନ୍ତି। ଆଉ ବହୁତ 20-30 ଲୋକ ଆସି ଆମେ ଏଠି ପ୍ରସାଦ ସେବନ କରି ଯାଆନ୍ତି। ତାପରେ ପ୍ରତି ବର୍ଷ ଅଗ୍ନିଜଳା ପୂର୍ଣ୍ଣିମା ଟାଇମ୍ରେ ଆମେ ଜଗେଣ୍ଟି କରୁ, ପ୍ରଭୁଙ୍କର ମାଗୁଣୀ କରି ଯାହା ହଉ ହାତରୁ କିଛି ପଇସା ଖର୍ଚ୍ଚ ହଉ କରିକିରି ପ୍ରଭୁଙ୍କ କତିରେ କରୁ। ଏହାର ମହିମା ମୁଁ ତ ଜାଣିନଥିଲି, କିନ୍ତୁ ଦୀର୍ଘ 10 ବର୍ଷ ହେଲା ମୁଁ ଏ ବିଷୟରେ ଠାକୁରଙ୍କ କତିରେ ଆସି ଆଶ୍ରିତ। ଆଗରୁ ୟାଙ୍କର ମାଳିକାର ନାଁ ଆସିଲେ ମୋତେ ବହୁ ଏଠିକି ବହୁତ ପଣ୍ଡିତ ବି ଆସୁଛନ୍ତି, ବାବା ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, ତାଙ୍କ ମନ ମନ ଆସୁଛନ୍ତି, ଏଠି ରହୁଛନ୍ତି, 5 ଦିନ ରହୁଛନ୍ତି, ପ୍ରଭୁଙ୍କ ସେବା କରିକି ସେ ଯାଉଛନ୍ତି, ତାଙ୍କର କ'ଣ ଠାକୁରଙ୍କୁ ଡାକି ଯାଉଛନ୍ତି ଆମେ ଦେଖୁଛୁ। ମୁଁ ରତ୍ନବଟ ହେଲାଣି 5-6 ବର୍ଷ ହୋଇଗଲାଣି ଯିବା ଆସିବା କଲେଣି, କିନ୍ତୁ ବାବାଙ୍କୁ ଦେଖିନଥିଲି। ଗୋଟେ ଦିନ ଜଷ୍ଟ ଆସିକରି ପହଞ୍ଚି ଯାଇଛି, ବାବା ଅଛନ୍ତି। ମୁଁ କହିଲି ଆରେ ବାବା ଜଣେ ରହୁଛନ୍ତି, ମୁଁ ଆଉ ଜାଣିନି ଏତେ ଦିନ ହେଲାଣି। ତାପରେ ବାବାଙ୍କ ସହିତ ମୁଁ ପରିଚିତ ହେଲି। ମୁଁ କହିଲି ବାବା ମୁଁ ତ ଡେଲି ଆସୁଛି ଯାଉଛି, କାହିଁକି କାହାକୁ ଦେଖିପାରୁନି ଏଠି, ଆଉ ମୁଣ୍ଡିଆ ମାରିକି ଯାଉଛି, ଆଉ ସେତିକି କାମ କରିକି ଯାଉଛି। ଆଉ ସେ ବାବା କହିଲେ ତୁ ଆରେ ସେତିକି କାମ କରୁଛୁ, ସେ ଶଙ୍ଖମାନଙ୍କୁ ଟିକେ ଖାଦ୍ୟ ଦେଇକି ଯାଉନୁ, ତାପରେ ସଫାସୁତୁରା କରିଦେଇକି ଯାଉନୁ। କହିଲେ ଠିକ୍ ଅଛି ବାବା, ସେ କାମ ତ ମୁଁ କରିବି। ତାପରେ ମୁଁ ସେଇଦିନଠୁ ମୁଁ ଚଲେଇଛି ଆଉ। ନାଇଁ ସେ ଲୋକ ତ ବିଶେଷ ଦେଖିପାରନ୍ତିନି, ଯେଉଁମାନେ ସେ ଠାକୁର ପାଖକୁ ଯାଆନ୍ତି ସେମାନେ ଦେଖିପାରନ୍ତି ଶଙ୍ଖ, ସେ ବୁଲିକି ସବୁବେଳେ ସେ ପାଖରେ ହିଁ ଥାନ୍ତି, ଠାକୁରଙ୍କ ପାଖରେ ସେମାନେ ଥାନ୍ତି। ଆଉ ପହଞ୍ଚିଲା ବର୍ଷରେ ଆମେ ଭୋଗରାଗ ସବୁ ଆଣିଛୁ, ମନ ହେଉଛି ଭାରି ଉତ୍ସାହ ଶୁଣିକି ଦେଖିକି ଆମେ ଜିନିଷଟାକୁ ଦେଖିଲୁ। ଯେତେବେଳେ ପୂଜା ଅର୍ଚ୍ଚନା କଲୁ, ପୂଜା ଅର୍ଚ୍ଚନା କଲାନି ମାନେ ଏଇଟା ଭୋଗ ଦେଲା ବେଳେ ନନା ଥିଲେ ଭୋଗ, ଆମେ ଦେଲୁ ଭୋଗ, ସବୁ ଶଙ୍ଖ ଆସିକିରି ଖାଇଲେ। ଜଳନ୍ତ ଠାକୁର ସେ ଗଛମୂଳୁ ବାହାରିଲେ ସେ ଖାଇଲେ, ସେ ଜଳନ୍ତ ଖାଉନାହାନ୍ତି ଆମ ପାଖକୁ, ଆମେ ଦେଖିଛୁ ଜଳନ୍ତ ଆମେ ଦେଲୁ ସେ ଖାଉନାହାନ୍ତି, ଖାଇଦେଲେ ଖାଇବି ଖାଇ ଭୋଗ ଖୁଡ଼ା ଭୋଗ ଦେଲେ। କେବଳ ଶଙ୍ଖ ନୁହେଁ, ଏଠାରେ ଏକା ସାଙ୍ଗେ ସାପ, ନେଉଳ ଏବଂ ବାଘ ସହ ଅନ୍ୟ ଜୀବଜନ୍ତୁକୁ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗୁଛି। ତେବେ ଲୋକକଥା ଅନୁଯାୟୀ ପାରାଦୀପ ବନ୍ଦର ପ୍ରତିଷ୍ଠା ଆଗରୁ ଏହା ପରାଶର ମୁନିଙ୍କ ନାମରେ ପାରେଶ୍ୱର କ୍ଷେତ୍ର ଭାବେ ପରିଚିତ ଥିଲା। ପରେ ଆନ୍ତର୍ଜାତୀୟ ପୋତାଶ୍ରୟ ଭିତ୍ତିକ ବନ୍ଦର ନିର୍ମାଣ ପରେ ପାରାଦୀପ ନାମରେ ଏବେ ସର୍ବବିଦିତ। ତେବେ ଏତେ ପବିତ୍ର ସ୍ଥାନ ଏବେ ଅବହେଳା ଅବସ୍ଥାରେ। ଏକ ଭଙ୍ଗା ଜରି ପାଲ ଘେରା ଘର ଭିତରେ ମହାଦେବ, ମା ବନଦୁର୍ଗା ଓ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୂଜା ପାଉଛନ୍ତି। ସବୁଠାରୁ ଦୁଃଖର କଥା ଯେ କିଛି ଶ୍ରଦ୍ଧାଳୁମାନଙ୍କ ଦାନ ଅର୍ଥରେ ରତ୍ନବଟଧାମ ପରିଚାଳିତ ହେଉଛି।
ଏଠି ଆଜ୍ଞା ଅଲୌକିକ ଶକ୍ତି ଯେଉଁ ବଟବୃକ୍ଷ ଆମର ଅଛି ରତ୍ନବଟ ଧାମ କପିଳ କଦର୍ମ ଦେବୌତୀଙ୍କର ସାଂଖ୍ୟଯୋଗ ପୀଠ ତୃତୀୟ ସ୍କନ୍ଦ ଭାଗବତ ଦେହରେ ଏଇଟା ଲିପିବଦ୍ଧ ମାଳିକାରେ ମଧ୍ୟ ଲିପିବଦ୍ଧ ଲୋଟଣୀ ବଟ ଗୁପ୍ତପୀଠ ଏଇଟା ହେଉଛି ରତ୍ନବଟ ପୀଠ ଏଠି ଏ ଯେଉଁ ଲୋଟଣୀ ବଟରେ ଏ ଯେଉଁ ଗଛ ମୂଳରେ ଗୋଟେ ସୁଡ଼ଙ୍ଗ ଅଛି ଯିଏକି ସେ ସୁଡ଼ଙ୍ଗଟାର ଗୋଟେ ଆବାଦ ଅଛି ସେଇ ସୁଡ଼ଙ୍ଗ ଦେଇକି ଯିବା ଆସିବା କରନ୍ତି ପ୍ରଭୁଙ୍କର ଗୋଟେ ପାଦକୁ ପାଣି ଯାଏ ସେ ତିନି ମୁହାଣି ଦେହରେ ଯାଇକିରି ଆଜ୍ଞା ସାଡ଼େ ଯାଇକିରି ମିଶେ ସରକାରଙ୍କ ପାଖରେ ସମସ୍ତଙ୍କ ପାଖରେ ସରକାରଙ୍କ ପାଖରେ ଦାବି କରୁଛୁ ଆମକୁ ଗୋଟେ ବିଶ୍ରାମ ଗୃହ ଦିଆଯାଉ ଲାଇଟ୍ ଦିଖଣ୍ଡ ଖଣ୍ଡେ ଲାଇଟ୍ ଟିକେ ଦିଆଯାଉ ପାଣିର ସୁବିଧା ଟିକେ କରାଯାଉ ପର୍ଯ୍ୟଟନ କେନ୍ଦ୍ର ଟିକେ ଏଠି ରଖାଯାଉ। ତେବେ ମୁଖ୍ୟ ରାସ୍ତା କଡ଼ରେ ଏହି ପବିତ୍ର ଧାମଟି ଥିବାବେଳେ ପ୍ରଶାସନ ଅବହେଳାର ମାପ ଏଥିରେ ବାଡ଼ି ହୋଇପଡ଼ୁଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ ତେବେ ଏହି ସ୍ଥାନ ଅନ୍ୟ ପର୍ଯ୍ୟଟନ ପୀଠ ଭଳି ଓଡ଼ିଶା ମାନଚିତ୍ରରେ ଲିପିବଦ୍ଧ ଥାନ୍ତା। ଏନେଇ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଏହାର ଉନ୍ନତି ନିମନ୍ତେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।